ଆପଣ 40 ବର୍ଷ ଧରି ରହୁଥିବା ଜମିର ପଟ୍ଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଜମିର ମାଲିକ କିଏ? ଜମି ସତରେ ଆପଣଙ୍କର ତ? 40 ବର୍ଷ ଧରି ଲଗାଣ ଦେଉଛନ୍ତି, ସରକାରୀ ଦସ୍ତାବେଜରେ କିନ୍ତୁ ଆପଣଙ୍କର ନାଁ ନାହିଁ। ଯଦି କାଲି ଆସି କିଏ କୁହେ, "ଏହା ମୋର ଜମି", ଆପଣ କ'ଣ କରିବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏତେ ବର୍ଷ ଧରି ଯେଉଁ ଜମିରେ ଆପଣ ରହୁଛନ୍ତି, ତାହା କେବେ ଆପଣଙ୍କ ହାତରୁ ଖସିଯିବ ନାହିଁ ତ? ଯଦି ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ଘୁରୁଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ ଆମେ ଆଜି ସରଳ ଭାବରେ ବୁଝିବା ଯେ ପଟ୍ଟା ନଥିଲେ ମଧ୍ୟ କେମିତି ଆପଣ ନିଜ ଜମିର ଅଧିକାରକୁ ସୁରକ୍ଷିତ କରିପାରିବେ। ଆଜିକାଲି ଜମି ଜମାର ସମସ୍ୟା ସମସ୍ତଙ୍କର ଓ ଏହାର ସଠିକ୍ ଉପାୟ ଅନେକ ଲୋକଙ୍କୁ ଜଣା ନାହିଁ, ଯାହା ପାଇଁ ପ୍ରାୟତଃ ଲୋକେ ଅସୁବିଧାରେ ପଡ଼ନ୍ତି। ଅନେକ ପଇସା ଖର୍ଚ୍ଚ କଲେ ମଧ୍ୟ ସମାଧାନ ମିଳେ ନାହିଁ। ଶେଷରେ ବାଧ୍ୟ ହୋଇ ନିଜ ଭାଗ୍ୟ ନହେଲେ ସରକାରଙ୍କୁ ଦୋଷ ଦିଅନ୍ତି। ସାଧାରଣ ନାଗରିକ ଭାବରେ ଆମେ ନିଜର ଅଧିକାରକୁ ପ୍ରଥମେ ଭଲ ଭାବରେ ବୁଝିବା ଆବଶ୍ୟକ। ମନେ କରନ୍ତୁ, ଜମିର ପଟ୍ଟା ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ 30-40 ବର୍ଷ ଧରି ସେହି ଜମିରେ ରହୁଛନ୍ତି, ଚାଷ କରୁଛନ୍ତି କିମ୍ବା ଘର କରିଛନ୍ତି ଏବଂ ନିୟମିତ ଭାବରେ ଲଗାଣ ମଧ୍ୟ ଦେଉଛନ୍ତି। ତାହେଲେ କ'ଣ ଆପଣ ସୁରକ୍ଷିତ ନା? କିନ୍ତୁ ଏଠାରେ ଏକ ଭଲ ଖବର ଯେ ଏହି ସବୁ ପ୍ରୁଫ୍ ଆପଣଙ୍କ ପକ୍ଷରେ ଏକ ଷ୍ଟ୍ରଙ୍ଗ ଏଭିଡେନ୍ସ ହୋଇପାରେ ଓ ଭବିଷ୍ୟତରେ ଆପଣ ସେହି ଜମି ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। କିନ୍ତୁ କେମିତି? ଏହାର ପ୍ରକ୍ରିୟା କ'ଣ? ପ୍ରଥମେ ଆପଣଙ୍କୁ ତହସିଲ ଅଫିସକୁ ଯାଇ ମୌଜା ଖାତା, ପ୍ଲଟ ନମ୍ବର ଚେକ୍ କରିବାକୁ ପଡ଼ିବ। ସାବିକ ଓ ହଲ୍ ରେକର୍ଡରେ କାହାର ନାମ ଅଛି, ତାହା ଜାଣିବା ନିହାତି ଦରକାର। ବହୁ ସମୟରେ ଦେଖାଯାଏ, ପୁରୁଣା ମାଲିକ ଆଉ ନାହାନ୍ତି କିମ୍ବା ତାଙ୍କ ଜମି ଉପରେ କେହି କ୍ଲେମ୍ କରୁନାହାନ୍ତି। ଏମିତି ସିଚୁଏସନରେ ଆପଣ ସେଟଲମେଣ୍ଟ କିମ୍ବା ପଟ୍ଟା ରେଗୁଲାଇଜେସନ ପାଇଁ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କ 40 ବର୍ଷର ଲଗାଣ ରସିଦ, ଆପଣଙ୍କ ଦଖଲର ପ୍ରମାଣ, ଯେପରି ଘର, ଚାଷ, ପଡ଼ୋଶୀଙ୍କ ସାକ୍ଷୀ ସବୁଠାରୁ ବଡ଼ ରୋଲ ନେବ। ଏହାଦ୍ୱାରା ଆପଣ ପ୍ରମାଣ କରିପାରିବେ ଯେ ଆପଣ ଏହି ଜମିର ପ୍ରକୃତ ହକଦାର ଓ ଲମ୍ବା ସମୟ ଧରି ଏଠାରେ ରହୁଛନ୍ତି। କିନ୍ତୁ ଯଦି କେହି ଅନ୍ୟ ଲୋକ ଆସି କ୍ଲେମ୍ କରନ୍ତି କିମ୍ବା ଡିସ୍ପ୍ୟୁଟ୍ ହୁଏ, ତେବେ ମାମଲା କୋର୍ଟକୁ ଯାଇପାରେ। ସେଥିରେ ଆପଣଙ୍କୁ ଡିକ୍ଲାରେସନ ସୁଟ୍ ଫାଇଲ୍ କରିବାକୁ ପଡ଼ିପାରେ ଓ କୋର୍ଟ ନିଷ୍ପତ୍ତି କରିବ କାହାର ଅଧିକାର ଠିକ୍। ତେଣୁ ଏହାର ସରଳ ଉପାୟ ହେଉଛି, ପ୍ରଥମେ ତହସିଲ ଅଫିସରେ ଯାଇ ସମସ୍ତ ରେକର୍ଡ ଭେରିଫାଏ କରନ୍ତୁ। ତାପରେ ଆବେଦନ ଦେଇ ପ୍ରୋସେସ ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଜମି ଥିବା କେବଳ ପର୍ଯ୍ୟାପ୍ତ ନୁହଁ, ତାହାର ସଠିକ୍ କାଗଜପତ୍ର ଥିବା ହେଉଛି ସବୁଠାରୁ ଜରୁରୀ। ତେଣୁ ଆଜିଠୁ ନିଜ ଜମିର ରେକର୍ଡ ଚେକ୍ କରନ୍ତୁ, ଲଗାଣ ରସିଦ ସେଭ୍ ରଖନ୍ତୁ ଓ କୌଣସି ଡାଉଟ୍ ଥିଲେ ଲିଗାଲ ଷ୍ଟେପ୍ ନିଅନ୍ତୁ। ଏହା ହେଉଛି ସୁରକ୍ଷିତ ଭବିଷ୍ୟତର ଚାବି। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବା ଏମିତି ଏକ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।